ବର୍ତ୍ତମାନ ଷ୍ଟେଜରେ କେବଳ ଗୋଟିଏ ଫୁଲ ଆରେ ଦୁଇଟା ଫୁଲ ଆସିଗଲେ ତମର ବି ଦେହ ଖରାପ ହେଇନି ତ ହେଇଯାଇଛି ଆସନ୍ତୁ ଆମେ ଏନର୍ଜି ଦେବୁ ଆପଣଙ୍କୁ ବାଇ ଦ ୱେ ସାର୍ ଡାଇରେକ୍ଟ କମେଣ୍ଟକୁ ଫେରିବା ବିକଜ କେମିତି ଲାଗିଲା ଆପଣଙ୍କୁ ତାଙ୍କ ଡ୍ୟାନ୍ସ ସଞ୍ଚିତାଙ୍କର ମୋତେ ଲାଗୁଛି ସେ ମାନେ ଟିକେ ନର୍ଭସ୍ ନର୍ଭସ୍ ଥିଲେ କ'ଣ ଆଉ ଟିକେ କାମ କରିବା ଦରକାର ଆଗରୁ ଗୋଟେ ଡ୍ୟାନ୍ସର ବେଶୀ ଅଭିଜ୍ଞତା ନାହିଁ ଏକ୍ସପିରିଏନ୍ସ ନାହିଁ ଆଇ ଥିଙ୍କ୍ ସି ସୁଡ୍ ଲାଇକ୍ ଲର୍ନ ଏ ଲିଟିଲ୍ ବିଟ୍ ଅଫ୍ ଡ୍ୟାନ୍ସିଂ ଟିକେ ଶିଖିଲେ ବହୁତ ବଢ଼ିଆ ହେଇପାରିବ ଓକେ ଥ୍ୟାଙ୍କ ୟୁ ସୋ ଭେରି ମଚ୍ ଲିପ୍ସା କ'ଣ କହିବେ ତମକୁ ବହୁତ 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 ପ୍ରାକ୍ଟିସ୍ ଦରକାର ଆଉ ପ୍ଲିଜ୍ ପ୍ଲିଜ୍ ନିଜକୁ ଆହୁରି ଭଲରେ ପ୍ରିପେୟାର କର ଠିକ୍ ଅଛି ଥ୍ୟାଙ୍କ ୟୁ ନେକ୍ସଟ ସଞ୍ଜନା କ'ଣ କହିବେ ଗୀତ ତୁମେ ବହୁତ ଏନର୍ଜେଟିକ୍ ବାଲା ଚୁଜ୍ କଲ ବଟ୍ ଡ୍ୟାନ୍ସ କଲାବେଳକୁ ଏନର୍ଜି ୱାଜ୍ ନଟ୍ ଦେୟାର ସୋ ସେଇଟା ମାନେ ମ୍ୟାଚ୍ କଲାନି ସୋ ଟିକେ ଆଉ ଟିକେ ବେଟର୍ ହେଇପାରିଥାନ୍ତା ଥ୍ୟାଙ୍କ ୟୁ ସୋ ଭେରି ମଚ୍ ଜାଜେସ୍ ଫର୍ ୟର୍ କମେଣ୍ଟସ୍ ବେଷ୍ଟ ପ୍ଲକ୍ ଆଉ ଟିକେ ଏନର୍ଜି ହେଇପାରିବ ଠିକ୍ ଅଛି ପ୍ଲିଜ୍ ରେଷ୍ଟ ନିଅ